କେମିତି ଶିକ୍ଷା କ'ଣ ଯଦି ବାଟରେ ଗୋଟେ ମାଆଙ୍କୁ ତ ଦର୍ଶନ ନ କରିକି ଯିବି ତ ମନଟା ତ ଭଲ ଲାଗିବନି। ତାପରେ ବି ଆଜି ଶନିବାର ତ ମାଆଙ୍କୁ ନିହାତି ଦର୍ଶନ କରିବାକୁ ପଡ଼ିବ। ଚାଲନ୍ତୁ ଆଉ କୁଆଡ଼େ ଡେରି କରିବା, ମାଆଙ୍କ ପାଖକୁ ଯିବା, ଦର୍ଶନ କରିକି ଯିବା। ଚାଲନ୍ତୁ। ତ ଫାଇନାଲି ଆସିକି ପହଞ୍ଚିଗଲେ ବୀରବନ୍ଧପୁର ଦକ୍ଷିଣ କାଳୀ ମନ୍ଦିରକୁ। ରାସ୍ତା ଏପଟେ ଦେଖିକି ତୀରଚିହ୍ନ ତ ମାଆଙ୍କ ମନ୍ଦିରର ଏଣ୍ଟ୍ରି। ଚାଲନ୍ତୁ ଆଗକୁ ଦେଖିବା। ଏପଟେ ଗଲେ ପୁରୀ ଆଡ଼ି ପଡ଼ିବ, ଏପଟ ପୁରା ସିଧା ରାସ୍ତାଟା ନା ପୁରା ସେପଟୁ ମୁଁ ଆସିଥିଲି ଯେହେତୁ ଟିକେ ଯାଇଥିଲି ଆଗ ମନ୍ଦିରକୁ ହାଫ୍ କିଲୋମିଟର ପାଖାପାଖି ଯାଇଥିଲି ଗୋଟେ କାମ ଥିଲା। ବାଟରେ ଫେରିଲା ଆସିକି ତ ମାଆଙ୍କୁ ତ ଦର୍ଶନ କରିକି ଯେହେତୁ କୁଆଡ଼େ ଯିବାକୁ ତ ମନ୍ଦିରର କିଛି ଏହିପରି ଭାବରେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭିଉଟା। ତ ଫାଇନାଲି ମୋତେ ଏବେ ବାହାରି ଯିବାକୁ ପଡ଼ିବ। ତ ସେପଟେ ମୋର କାମ ପଡ଼ିଗଲାଣି।